ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେଲ୍ଫ ସର୍ଭେ ଆପ୍ଲିକେସନ୍ ମାଧ୍ୟମରେ ଯଦି ଆପଣମାନେ ନୂଆ ଆବାସ ଘର ପାଇବା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ହିତାଧିକାରୀମାନଙ୍କ ଚୟନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ନଭେମ୍ବର ମାସରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ଯୋଗ୍ୟ ହିତାଧିକାରୀମାନଙ୍କୁ ନୂତନ ଘର ମିଳିବା ପାଇଁ ଯାଉଛି। ତ ନେଇ ଯାହାକି ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ତେଣୁ ଯେଉଁ ହିତାଧିକାରୀମାନେ ପୂର୍ବରୁ ଆବାସ ପ୍ଲସ୍ 2024 ଆପ୍ଲିକେସନ୍ ମାଧ୍ୟମରେ ନିଜ ନିଜର ସର୍ଭେ କରିଛନ୍ତି ବା ସେଲ୍ଫ ସର୍ଭେ କରିଛନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କଲା ପରେ ପର୍ଯ୍ୟାୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ। କିନ୍ତୁ ଯେଉଁ ସର୍ଭେ ଆପଣମାନଙ୍କର ହେବ, ତ ସେଇ ସର୍ଭେ ସମୟରେ ଆପଣମାନଙ୍କର ପୁରା ଡିଟେଲ୍ସ ଭେରିଫିକେସନ୍ ହେବ। କାରଣ ଦେଖନ୍ତୁ, ଚଳିତ ବର୍ଷ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଅନଲାଇନ୍ରେ ସେଲ୍ଫ ସର୍ଭେ କରିଛନ୍ତି, ତ ସମସ୍ତେ ସେଲ୍ଫ ସର୍ଭେ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଏବଂ ଆପଣମାନଙ୍କର ଯେଉଁ ରହିଛନ୍ତି ଅଧିକାରୀମାନେ, ପଞ୍ଚାୟତ ଲେବୁଲର, ବ୍ଲକ ଲେବୁଲର ଅଧିକାରୀମାନେ ଆପଣମାନଙ୍କର ଡୋର୍ ଟୁ ଡୋର୍ ସର୍ଭେ କରିବେ। ତାପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଯାହାକି ଚିହ୍ନଟ କରିବେ। କିନ୍ତୁ ଯେଉଁ ଚିହ୍ନଟର ପ୍ରକ୍ରିୟା ରହିଛି ଯେ କେଉଁମାନଙ୍କୁ ଘର ମିଳିବ, ତ ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଯଦି ଆପଣମାନଙ୍କ ଘରେ ଏଇ 10ଟି ଜିନିଷ ଅଛି, ତାହେଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ନାହିଁ। ତ କ'ଣ ରହିଛି ଅପଡ଼େଟ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଯେଉଁମାନେ ବି ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଅଯୋଗ୍ୟତାର କାରଣ କ'ଣ କ'ଣ ରହିଛି ବା ଯଦି ଆପଣମାନଙ୍କ ଘରେ ଏହିସବୁ ଜିନିଷ ରହିଛି, ତାହେଲେ ଆପଣମାନେ ସେଲ୍ଫ ସର୍ଭେ କରିଥିଲେ ମଧ୍ୟ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ନାହିଁ। ସର୍ବପ୍ରଥମେ ଦେଖନ୍ତୁ, ପ୍ରଥମ ଯେଉଁ ନିୟମ ରହିଛି ଯେ କେଉଁ କାରଣରୁ ଆପଣମାନେ ଆବାସ ଯୋଜନାର ଘର ପାଇବେ ନାହିଁ। ତ 1 ନମ୍ବରରେ ଦେଖନ୍ତୁ ରହିଛି ଆମର ଯେଉଁ ଅଯୋଗ୍ୟତା କାରଣ, ପକ୍କା ଘରେ ରହୁଥିବା ପରିବାର। ଅର୍ଥାତ୍ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସେଲ୍ଫ ସର୍ଭେ କରୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ପକ୍କା ଘର ରହିଛି, ତାହେଲେ ସେ କ୍ଷେତ୍ରରେ ଆପଣମାନେ ଆବାସ ଯୋଜନାରେ ଘର ପାଇପାରିବେ ନାହିଁ। 2 ନମ୍ବର ରହିଛି ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବା ପରିବାର। ଅର୍ଥାତ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଜାଣିବା ଦରକାର ଯେ ବହୁ ଜଣ ରହିଛନ୍ତି ପୂର୍ବରୁ ଆବାସ ଯୋଜନାରେ ଘର ପାଇଥିଲେ ବା ଆପଣମାନଙ୍କର ବିଜୁ ପକ୍କା ଘର ଯୋଜନା ହେଉ ବା ଆପଣମାନଙ୍କର ସରକାରଙ୍କ ତରଫରୁ କୌଣସି ବି ଗୃହ ନିର୍ମାଣ ଯୋଜନାରେ ଆପଣମାନଙ୍କୁ ଯଦି ପୂର୍ବରୁ ଘର ମିଳିଛି, ତାହେଲେ ସେ କ୍ଷେତ୍ରରେ ଏଠି ଆପଣମାନେ ଆଉ ଆବାସ ଯୋଜନାର ଘର ପାଇପାରିବେ ନାହିଁ। 3 ନମ୍ବର ଦେଖନ୍ତୁ, ଯେଉଁ ପରିବାରରେ 3 ବା 4 ଚକିଆ ଯାନ ଥିବ। ତ ଯଦି ଆପଣମାନଙ୍କ ପରିବାରରେ 3 ଚକିଆ ବା 4 ଚକିଆ ଯାନ ରହିଛି, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ ଆବାସ ଯୋଜନାରୁ ଯାହାକି ବାଦ୍ ଦିଆଯିବ। 4 ନମ୍ବର ଦେଖନ୍ତୁ ରହିଛି ଯେଉଁ ପରିବାରରେ କୃଷିଭିତ୍ତିକ 3 ଚକିଆ ବା 4 ଚକିଆ ଯାନ୍ତ୍ରିକ ଉପକରଣ ଥିବ। ତ ବହୁ ଜଣ ହିତାଧିକାରୀ ରହିଛନ୍ତି। ଦେଖନ୍ତୁ, ଏଇ ଯେଉଁ 10ରୁ 12ଟି ନିୟମ ରହିଛି, ସେ ନିୟମରୁ ଯଦି ଗୋଟିଏ ବି ଆପଣମାନଙ୍କ ପାଖରେ ଅଛି ବା ଆପଣମାନେ ଯଦି ଅଯୋଗ୍ୟତାର ଗୋଟିଏ ବି ନିୟମ ପାଳନ କରୁଛନ୍ତି, ତାହେଲେ ଏଠି ଆପଣମାନଙ୍କର ଆବାସ ଘର ମିଳିବ ନାହିଁ। ତେଣୁ 4 ନମ୍ବର ଯେଉଁଟାକି ଦିଆହେଲା, କୃଷିଭିତ୍ତିକ 3 ଚକିଆ ବା 4 ଚକିଆ ଯାନ ଯଦି ଆପଣମାନଙ୍କ ପାଖରେ ଅଛି, ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଆବାସ ଯୋଜନାରୁ ବାଦ୍ ଦିଆଯିବ। 5 ନମ୍ବର ଦେଖନ୍ତୁ, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି 50,000 କିମ୍ବା ତଦୁର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବା ପରିବାର। ଅର୍ଥାତ୍ ଆପଣଙ୍କର ପରିବାରରେ ଜାଣିଥିବେ କିଷାନ କ୍ରେଡ଼ିଟ୍ କାର୍ଡ଼ ବା ଯେଉଁଟାକି ଆମେ କେସିସି ବୋଲି କହୁଛୁ, ତ ତା'ର ଗୋଟିଏ ଲିମିଟ୍ ଥାଏ। ତ ସେଇ ଲିମିଟ୍ ଯଦି ଆପଣଙ୍କର 50,000 ଟଙ୍କାରୁ ଉର୍ଦ୍ଧ୍ୱ ଅଛି, କେବଳ ଆପଣମାନଙ୍କ ନୁହେଁ, ଆପଣଙ୍କ ପରିବାରର ଯଦି କାହାର ବି କେସିସି କାର୍ଡ଼ର ଲିମିଟ୍ 50,000ରୁ ଉର୍ଦ୍ଧ୍ୱ ଅଛି, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କର ଆବାସ ଯୋଜନାରୁ ଆପଣମାନେ ବାଦ୍ ପଡ଼ିବେ। 6 ନମ୍ବର ଦେଖନ୍ତୁ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ ହୋଇଥିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ଯଦି ଆପଣମାନଙ୍କ ପରିବାରରେ କୌଣସି ସରକାରୀ ଚାକିରି ଅଛି, ସେଇଟା ଆପଣମାନଙ୍କର ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେଉଁମାନେ ବି ଆପଣମାନଙ୍କର ସରକାରୀ ଚାକିରି କରିଥିବେ, ସେ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କୁ ଘର ମିଳିବ ନାହିଁ। 7 ନମ୍ବର ଦେଖନ୍ତୁ ରହିଛି ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଆବାସ ଯୋଜନାରୁ ବାଦ ଦିଆଯିବ। ତାପରେ 8 ନମ୍ବର ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଜାଣିବା ଦରକାର ଯେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଯଦି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000ରୁ ଅଧିକ ହୋଇଥିବ, ପୂର୍ବରୁ ଯେଉଁଟାକି 10,000 ଥିଲା ସର୍ବନିମ୍ନ ଯାହାକି ଆୟ, ବର୍ତ୍ତମାନ ତାକୁ 5,000 ଆଉ ଟିକେ ବୃଦ୍ଧି କରାଯାଇ 15,000ରୁ ଉର୍ଦ୍ଧ୍ୱ ଯଦି କୌଣସି ବ୍ୟକ୍ତିଙ୍କର ମାସିକ ଇନକମ୍ ହେଇଥିବ ଆପଣଙ୍କ ପରିବାରରେ, ତାହେଲେ ସେ କ୍ଷେତ୍ରରେ ଆପଣମାନେ ଆବାସ ଯୋଜନାରୁ ବାଦ ପଡ଼ିବେ। 9 ନମ୍ବର ଦେଖନ୍ତୁ, ଆୟକର ପ୍ରଦାନ କରୁଥିଲେ ବା ବୃତ୍ତିକର ଆପଣମାନେ ଯଦି ପ୍ରଦାନ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଯଦି ଆପଣମାନେ ଦେଉଛନ୍ତି ବା ଆପଣମାନଙ୍କ ଘରେ କିଏ ଯଦି ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତାହେଲେ ସେଠି ଆପଣମାନଙ୍କର ଯାହାକି ଆବାସ ଯୋଜନାରୁ ବାଦ ପଡ଼ିବେ। ତାପରେ 11 ନମ୍ବର ଦେଖନ୍ତୁ, ଯେଉଁ ପରିବାରଙ୍କ ନାମରେ 2.5 ଏକର ବା 2.5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ ଜମି ଥିବ। ବହୁ ଜଣ ରହିଛନ୍ତି ଯାହାକି କ'ଣ ରହିଛି ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେମିତିକି ସୁଭଦ୍ରା ଯୋଜନା ସମୟରେ ଯଦି ଆପଣମାନେ ମଣ୍ଡିରେ ଅଧିକ ଧାନ ବିକ୍ରି କରୁଛନ୍ତି ବା ଆପଣଙ୍କର ଜଳସେଚିତ ଜମିର ପରିମାଣ 2.5 ଏକରରୁ ଅଧିକ ଦେଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣମାନେ ଆବାସ ଯୋଜନାରୁ ବାଦ ପଡ଼ିବେ। 12 ନମ୍ବର ଦେଖନ୍ତୁ, ସେମିତି ରହିଛି ଯଦି ପରିବାରଙ୍କ ନାମରେ 5 ଏକର ବା ତଦୁର୍ଦ୍ଧ୍ୱ ଅଣଜଳସେଚିତ ଜମି ଥିବ, ସେ କ୍ଷେତ୍ରରେ ଏଠି ଆପଣମାନେ ଆବାସ ଯୋଜନାରୁ ବାଦ ପଡ଼ିବେ। ତ ଏଇ ଯେଉଁ 12ଟି ନିୟମ ରହିଲା ବା ଯଦି ଆପଣମାନଙ୍କ ଘରେ ଏଇ 12ଟି ଜିନିଷ ରହିଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ନାହିଁ। ତେଣୁ ପୁଣି ଥରେ ଆପଣମାନଙ୍କର ସର୍ଭେ ହେବ, ଯେଉଁଟାକି ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆପଣମାନେ ସେଲ୍ଫ ସର୍ଭେ କରିଛନ୍ତି। ସେଲ୍ଫ ସର୍ଭେ କଲା ପରେ ପ୍ରଥମେ ଆପଣମାନଙ୍କର ପଞ୍ଚାୟତ ଲେବୁଲର ସର୍ଭେ ହେବ, ତାପରେ ଆପଣମାନଙ୍କର ବ୍ଲକ ଲେବୁଲର ସର୍ଭେ ହେବ। ବ୍ଲକ ଲେବୁଲର ସର୍ଭେ ହୋଇସାରିଲା ପରେ ଆପଣମାନଙ୍କର ଯାହାକି ଗୋଟେ ଲିଷ୍ଟ ବାହାରିବ ଏବଂ ସେଇ ଲିଷ୍ଟ ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ଘର ମିଳିବନି। ଯେହେତୁ ସରକାର ପ୍ରଥମେ ସେପ୍ଟେମ୍ବର ମାସରେ ଘର ପ୍ରଦାନ କରିବେ ବୋଲି କହିଥିଲେ, ବର୍ତ୍ତମାନ ସେଇଟା ନଭେମ୍ବରକୁ ଛୁଇଁଲାଣି। ତେଣୁ କେଉଁ ଆଧାରରେ ଭେରିଫିକେସନ୍ ହେବ ଏଇଟା ରହିଛି ଗାଇଡ଼ଲାଇନ୍, କିନ୍ତୁ କେଉଁ ଆଧାରରେ ଭେରିଫିକେସନ୍ ସରକାରଙ୍କ ତରଫରୁ କରାଯିବ ତା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିନାହିଁ। ଲିଷ୍ଟ ଆପଣମାନଙ୍କୁ ଯେତେବେଳେ ଆସିବ ମୁଁ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।